माने क्या अंधेर अंधेर राति टाइम रे आमे समस्त एकाठी होई अपेक्षा करिता मोटरसाइकल गणेश भसाणी देखिए पई और रोड पाके पहुंची देखिले बेलକୁ भसाणी दूर दूर पर्यंत दर्शन मिल नଥାଏ ଆଉ ସେଠି ବହୁତ ସମୟ पर्यंत अपेक्षा कला ପରେ ଯେତେବେଳେ ଭସାଣୀଟା ଆଇଛି ପ୍ରଥମେ ତାଙ୍କର ଗଣେଶଟା ଆସି ପହଞ୍ଚିଥିଲେ ଆଉ ଗଣପତି ବାବା ଦେଖିବାକୁ ତ ପୁରା କ୍ୟୁଟ କ୍ୟୁଟ ଲାଗୁଥିଲେ କିନ୍ତୁ ଗଣପତି ବାବାଠୁ ତାଙ୍କ ପ୍ରୋସେସନ ର ଡିଷ୍ଟାନ୍ସ ଭାରି ଅଧିକ ଥାଏ ଯେତେବେଳେ ପ୍ରୋସେସନଟା ଆଇଛି ଦେଖ ଏ ବସ୍ ବାଲାର ପ୍ରଚୁର ମାତ୍ରାରେ ଡିଷ୍ଟର୍ବ କରିବାର ଇଚ୍ଛା ମଝିରେ ଆଣି ଗାଡିଟା ଥୋଇଦେଲା ଆଉ ବସ୍ ଟା ଗଲା ପରେ ତା ପ୍ରୋସେସନ ଉପରେ ଟିକେ ନଜର ପକାଅ